ସର୍ଦ୍ଧାପୁର କୁ ଯୋଗାଯୋଗ କରୁଥିବା ରାସ୍ତା ଏଇ ଆଜି ସକାଳୁ ଚିତ୍ର ଦେଖନ୍ତୁ କିଭଳି ଭାବେ ଯେଉଁ ତିରିମଳଠାରେ ଘାଇ ସୃଷ୍ଟି ହେଇଥିଲା ସେଠାରେ ସମସ୍ତ ପାଣି ବର୍ତ୍ତମାନ ଏଇ ଯେଉଁ ଗହୀର ଚାଷ ଜମିକୁ ପ୍ରବେଶ କରୁଛି। ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି ଆଉ ରାସ୍ତା ଉପରେ ଯାତାୟାତ କରିବା ବହୁତ ମୁସ୍କିଲ ହୋଇପଡ଼ୁଛି। ଯେଉଁ ତିରିମଳଠାରେ ଘାଇ ସୃଷ୍ଟି ହେଇଥିଲା ସେ ଘାଇର ପାଣି ଏ ବର୍ତ୍ତମାନ ଏଇ ଏକାଧିକ ଗାଁକୁ ବର୍ତ୍ତମାନ ପ୍ରବେଶ କରୁଛି। ଶହ ଶହ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଉଛି। ଲୋକମାନଙ୍କ ଜୀବନ ତ ଦୁର୍ବିଷୟ ହୋଇପଡ଼ିଛି କିନ୍ତୁ ଯେଉଁ ଅନ୍ୟ ପକ୍ଷରେ ଦେଖିବା ଯେଉଁ ଚାଷ ଜମି ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ରହିଛି। ଲୋକମାନେ ବର୍ତ୍ତମାନ ଜୀବିକା ନେଇକି ଚିନ୍ତାରେ ଅଛନ୍ତି କାରଣ ତାଙ୍କର ଉଜୁଡ଼ି ଯାଇଛି ସୁନାର ଫସଲ। ତାଙ୍କର ବର୍ଷଯାକର ଆୟର ଭାତ ହାଣ୍ଡିକୁ ନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛି କିଭଳି ତାଙ୍କ ବର୍ଷ ତମାମ ନିଜ ପରିବାରକୁ ପରିବାରର ଗୁଜୁରାଣ ମେଣ୍ଟେଇବ ସେହେଳକୁ ଆଲୋଚନା କରିବା। ଆମେ ସେ ଚାଷୀ ଅଛନ୍ତି କ'ଣ କହିବେ ପୁଣି ଲଘୁଚାପ ଜନିତ ହେବ ସକାଳେ ଛାଡ଼ି ଯାଇଛି ବର୍ତ୍ତମାନ ପାଗ ଠିକ୍ ରହିଛି କିନ୍ତୁ ଏ ଯେଉଁ ବନ୍ୟା ପାଣି ଆପଣଙ୍କୁ କେତେ ଦୁଃଖ ଦେଇଛି। ଆଜ୍ଞା ଇଏ ଯେଉଁ ବଳପୁର ଧବଳପୁର ଆଜ୍ଞା ଧବଳପୁର ବଳପୁର ଆଜ୍ଞା ଇଏ ଯେଉଁ ପାଣି ଛିନ୍ଛତ୍ର ହେଇଛି ଘର ଦ୍ୱାର ସବୁ ମାନେ ଛିନ୍ଛତ୍ର ହେଇଯାଇଛି। ବର୍ତ୍ତମାନ ଆମ କିଛି ମିଳୁନାହିଁ। ବର୍ତ୍ତମାନ ଇଏ ବନ୍ଧ ଗୋଟେ କେନାଲ ସାରେ କେନାଲ ବର୍ତ୍ତମାନ କେନାଲ ସାଧାରଣ ହେଇପାରୁନି ଆଉ ଇଏ ଗହୀର ମାନେ ଛିନ୍ଛତ୍ର ହେଇଯାଇଛି ତ ଆମେ ଖାଇବାକୁ ମିଳୁନି। ବର୍ତ୍ତମାନ କେମିତି କେଉଁ ସୁରକ୍ଷିତରେ ଆଜ୍ଞା ଏ କେନାଲଟା ହୁଅନ୍ତୁ ଆମେ ଏତେ ପଇସା ହଜାର ହଜାର ଆଜ୍ଞା ଖର୍ଚ୍ଚ କରିକି ବର୍ତ୍ତମାନ କିଛି ମିଳୁନାହିଁ କିଛି ହେଇପାରୁନି କିଛି ଆସିପାରୁନି। ବର୍ତ୍ତମାନ ଆମ ଘର ଚୁଲି ଅଜଳା ବର୍ତ୍ତମାନ ପାଣି ଆଜ୍ଞା ଛାତି ନହା ପାଣି ଆଜ୍ଞା ମଣିଷ ସମୁଦ୍ର ଗାଇଛି। ବର୍ତ୍ତମାନ ଆମେ ଝାଡ଼ା ବର୍ଷା କିଛି କରିପାରୁନୁ ବହୁ ଅସୁବିଧାରେ ଅଛୁ। ଆପଣ ଦେଖିକିରି ଯାହା କରିବେ ଆପଣ ଯାହା କରିବେ ଅନ୍ୟ ଇଏ ଏରିଆ ଆଗ ଧବଳପୁର ବଳପୁର ବର୍ତ୍ତମାନ ଛିନ୍ଛତ୍ର ହେଇଯାଇଛି ଘର କିଛି ଦ୍ୱାରର କିଛି ନାହିଁ ଆଜ୍ଞା ଆମେ ବର୍ତ୍ତମାନ ଯିବା ଆଶା କରିପାରୁନୁ। ଆଉ ଏ ସାରେ କେନାଲଟା କଲେ ଯାହା ଖରା କରନ୍ତୁ କେମିତି କେତେ କେତେ ଚାଷୀ ବର୍ତ୍ତମାନ କ୍ଷୟକ୍ଷତି ହେଇଛନ୍ତି। ଚାଷୀ ଏଠାରେ ହାରାହାରି ତିରିଶ ଖଣ୍ଡ ପଞ୍ଚାୟତ ଗାଁ ଲୋକ ପୁରା ହଇରାଣ। ତାପରେ ସାଧାରଣ ପଚାଶ ବର୍ଷ ହେଲା ଏଠି ବନ୍ୟା ଜଳ ଆସିକି ପ୍ରତି ଗାଁରେ ଲୋକ ଧବଳପୁର ବଳପୁର ଓରି ମାନପୁର ଡିହଖଳା ଏଠି ସବୁ ଘର ଦ୍ୱାର ବୁଡ଼ିକି ଭାଙ୍ଗି ଯାଇକି ଗଲେ ଏବେ ଲୋକ ବି ଛାତ ଉପରେ ଆଶ୍ରୟ ନେଇଛନ୍ତି। ପଚାଶ ବର୍ଷ ପ୍ରଶାସନ କ'ଣ କରୁଛି ପଚାଶ ଘେରି ବନ୍ଧ ଗୋଟା କରିପାରୁନି। ସାଧାରଣ ଯଦି ଘେରି ବନ୍ଧ ତ ପାଣି ବି ଆସନ୍ତାନି। ସାଧାରଣ କେନାଲ ଗୋଟା କରିପାରୁନି। ନବୀନ ପଟ୍ଟନାୟକ କହୁଛି ମୁଁ ଆମେ ସବୁ କରିଦେଇଛୁ କେଉଁ MLA କହୁଛି ତୁମେ ତ ଗାଁ ଦିଏ ଠିକ ଭୋଟ ଟାଇମ୍ରେ ଆସୁଛନ୍ତି କହୁଛନ୍ତି ଆମେ ସବୁ କରିଦେବୁ କେନାଲ କରିଦେବୁ ବନ୍ଧ କରିଦେବୁ କ'ଣ କରିଦେବି କିଛି କରିପାରୁନାହାନ୍ତି ଏଠି ସାଧାରଣ ଲୋକ କ'ଣ କହିବେ। ଦେଖନ୍ତୁ ଏ ସମସ୍ୟା ବର୍ଷ ସମସ୍ୟା ଚାଷୀ କୂଳ ବର୍ତ୍ତମାନ ହତାଶ ହୋଇପଡ଼ିଛି ତାର ସୁନାର ଫସଲ ଉଜୁଡ଼ି ଯାଇଛି। ଆଜ୍ଞା ସବୁ ବିଲବାରି ସବୁ ଭାସିଗଲା ଯେତେ ଯାହା ଚାଷ କରିଥିଲୁ ଆଉ ଧାନ ଫାନ କିଛି ନାହିଁ। ଆମେ ବହୁତ ଧବଳପୁର ବଳପୁର ଭାରି ହଇରାଣ ହେଉଛୁ ଏଠି କିଏ ଆସିକି ଦେଖିବାର ନାହିଁ। ଆମର କେନାଲ କରିବା କଥା ସେ ସମସ୍ତେ ଆସୁଛନ୍ତି ଏଇ ଏଠି କହୁଛନ୍ତି ଏଇ ବର୍ଷ କରିଦେବୁ ସେଇ ବର୍ଷ କରିଦେବୁ ମାନେ ଆସିକି ଏମିତି କହିକି ସମସ୍ତେ ଯାଉଛନ୍ତି କିଛି କରିବାର ନାହିଁ ପ୍ରଶାସନ ଅଛି। ଚାଷ ଏଠି ପନିପରିବା ଚାଷ ହେଉ ଧାନ ଚାଷ ହେଉ ବର୍ତ୍ତମାନ ୟାକୁ ନେଇକି ଆପଣ ଏଠି ଆମର ଯଦି ପାଣି ଯୋଗାଯୋଗ ହୁଅନ୍ତା ତାହେଲେ ସେ ପନିପରିବା ହୁଅନ୍ତା କି ନାହିଁ ଚାଷ ଧାନ ଧାନ କରନ୍ତୁ ଏଠି କିଛି ଯୋଗାଯୋଗ ହେଇପାରୁନି। ଏମିତି ଆମେ ସମସ୍ତେ ଗୋଟିଏ ଧାନକୁ ଅନେଇକି ରହିଛୁ ଚତୁର୍ମାସିଆ ଧାନକୁ ସେ ଧାନ ବି ହେଇପାରୁନି। ଏମିତି ପାଣି ଯାଉଛି ବନ୍ୟା ପାଣି ଆସୁଛି ସେ ବି ଧୋଇକି ଯାଉଛି ଏଠି ଆମେ ଏମିତି ହଇରାଣ ହେଉଛୁ। କେମିତି ଦେଖୁଛ ବର୍ତ୍ତମାନ ପାଣି ବର୍ତ୍ତମାନ ଗାଁକୁ ପ୍ରବେଶ କରୁଛି। ଆଜ୍ଞା ପାଣିଟା ସକାଳେ ନଥିଲା କିଛି ଏବେ ବହୁତ ପାଣି ଭରିଛି ବହୁତ ଜୋରରେ ସେ ଏତେ ଏଠି ବାଲି ବସ୍ତା ବୋଲି ତା ନ କରାଯିବ ଏ ଧବଳପୁର ଗାଁ ପୁରା ବିଚ୍ଛିନ୍ନ ହୋଇଯିବ। ତାପରେ ଆମର ଏ ସାତକାଣ୍ଡ ପଞ୍ଚାୟତରେ ମାନେ ଲୋକ ହେଉଛି ବହୁତ ଟଙ୍କା କରଜ ଧାର ଉଧାର କରିକି ଆଣିକି ଧାନ ଚାଷ କରିଛନ୍ତି। ସେ ଧାନ ଚାଷ କଲା ଭିତରେ ସେମାନେ ତାର ସବୁ ଧୋଇଗଲା ସେମାନେ ସୁଝିବେ କୁଆଡ଼ୁ କରିବେ କ'ଣ ସେ ତାଙ୍କ ଘରେ ଚୁଲି ଜଳୁନି ଖାଇବା ପାଇଁ ସାତକଣ୍ଡ ପଞ୍ଚାୟତରେ ଏହାର ପ୍ରଶାସନର କିଛି ବି ଗୋଟେ ଶୁଣା ନାହିଁ ଆସିବାର ନାହିଁ କି ଦେଖିବାର ନାହିଁ କି ଜାଣିବାର ନାହିଁ ପ୍ରଶାସନ ଆସିକି ଏଠି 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 କେନାଲ ବନ୍ଦ କଲେ ଲୋକ ଖରାଦିନରେ ଫସଲ କରି ଟିକେ ଖାଇଲେ ବଞ୍ଚନ୍ତେ ପେଟ ପୋଷନ୍ତେ ବର୍ଷା ଦିନ ତ ଡୁବି ଯାଉଛି ପୁଣି ଖରାଦିନ ବି ଡୁବି ଯାଉଛି ତାଙ୍କ ସବୁ ସେ ବି ଡୁବି ଯାଉଛି। ତା'ର ସବୁ ନେତା ମନ୍ତ୍ରୀ ଆସୁଛନ୍ତି ହଁ ଆଜି କରିଦେବୁ କାଲି କରିଦେବୁ ଏଇଥର କରିଦେବୁ ତା'ର ଗାଁ ଦେଖା ନାହିଁ ସେଇ ଖଣ୍ଡକ ନାହିଁ ପାଣି ନାହିଁ ଏଠାରେ ଘେରି ବନ୍ଦ କରିବା ତା ବି ନାହିଁ ଏଇଟା ଭାବିଛନ୍ତି ଏଟା ପିକନିକ୍ ସ୍ପଟ୍ ଆସୁଛନ୍ତି ବୁଲୁଛନ୍ତି ତାଙ୍କର ସେ ଚାଲି ଯାଉଛନ୍ତି ଡଙ୍ଗାରେ ଆସିବେ ବୁଲିବେ ଦେଖିଦେବେ ତାପରେ ଚୁଡ଼ା ଟିକେ ଗୁଡ଼ ଟିକେ ଦେଇଦେବେ ହଁ ଆଜ୍ଞା ହେଇଗଲା ତାପରେ ପାଣି ଗଲା ପରେ ତାପରେ ତାଙ୍କ ଘରେ ନାହିଁ ତେଲ ପକାଇ ସେ ଶୋଇବେ ସେଇଟା ଟିକେ ଆପଣ ବୁଝନ୍ତୁ। ତାପରେ ସେମାନେ କ'ଣ କରିବେ ଥରେ ଆମ ଭଳିଆ ସେ ଥରେ ଆଜି ଦିନଟା ରୁହନ୍ତି ପାଣି ଭିତରେ ଜଣା ପଡ଼ିବ ତାର କେତେ ହେଉଛି ଅଛି ଅସୁବିଧାରେ ଆମେ ଅଛୁ ଉଠେଇ ଆମ ଘରେ ସାପ ପୋଷୁଛି ବେଙ୍ଗ ପୋଷୁଛି ଲୋକ ଘରେ ରହିବାକୁ ଶୋଇବାକୁ ନାହାନ୍ତି ଘର ମାଗିକି ପାଣି ଆଠି ନାହିଁ ଇନ୍ଦିରାବାସ ବି ଦେଉନାହାନ୍ତି କ'ଣ ତୁମର ଏଇଟା ଫଡ଼ ଏରିଆ ଏଠି ଇନ୍ଦିରାବାସ ମିଳୁନି ଜଗନ୍ନାଥ ଜମି ଏଇଟାକୁ ତା ମାନେ ଏଠି ଜଗନ୍ନାଥ ଜମି ଏଇଟା ମରୁଛୁ ଆମେ ଏଠି ନା କିଛି ଖାଇବାକୁ ବି ନାହିଁ ପିଇବାକୁ ନାହିଁ କି ଶୋଇବାକୁ ନାହିଁ ଆମ ପାଖରେ ତାଙ୍କ ପ୍ରଶାସନ କ'ଣ ଚିନ୍ତା କରୁଛି କିଛି କହୁନି ଖାଲି ଆସୁଛନ୍ତି ଖାଲି ବୁଲିବେ ଖାଲି ଯିବେ ଏଇଟା ଭାବିଛନ୍ତି ପିକନିକ୍ ସ୍ପଟ୍ ତାଙ୍କ ସେ ବୁଲୁଛନ୍ତି ତାର କ'ଣ ହେଇଯାଉଛି
ଏଠି ଭାଇ ତମ ଏଠି ଦୁଃଖିତ ଆମେ ତମ ପାଖରେ ନିଶ୍ଚିତ ମାଧୁରୀ ଶୁଣିଥିଲେ ଲୋକମାନଙ୍କ କିଭଳି ଏବେ ସଂଗ୍ନ ଅଭିଯୋଗ ରହୁଛି କାରଣ ପ୍ରତିବର୍ଷ ଏମିତି ଭଳିଆ ହେଉଛି ଲୋକଙ୍କର ଅସନ୍ତୋଷ କାରଣ ଏବେ ସୁଦ୍ଧା ପ୍ରଶାସନିକ ଅଧିକାରୀ ସେଠାରେ ନ ପହଞ୍ଚିବା ଏବଂ କୌଣସି ସହାୟତା ଯୋଗାଇ ନ ଦେବାରୁ ଏଭଳି ଅସନ୍ତୋଷ ସେଠାରୁ ପ୍ରକାଶ ପାଇଛି। ବୌଦ୍ଧ ଧରେ ପାତ ସଂଗ୍ରାମ ହୋତା ଖୋର୍ଦ୍ଧାରୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ ବୌଦ୍ଧ ଧରେ।